ଥରେ ଗୋଟେ ବେଲୁନ ବାଲା ଗାଁକୁ ଆସିଥିଲା ବେଲୁନ ବିକ୍ରି ପାଇଁ। ଏତିକି ବେଳେ ଗାଁର ସବୁ ପିଲା ବେଲୁନ କିଣିବା ପାଇଁ ଆସି ସେଠାରେ ପହଞ୍ଚିଲେ। ହଠାତ୍ ବେଲୁନ ବାଲାଟି ଲକ୍ଷ୍ୟ କଲା ଗୋଟିଏ ଛୋଟ ପିଲା ଦୂରରୁ ଠିଆ ହୋଇ ଖାଲି ବେଲୁନକୁ ଦେଖୁଛି କିନ୍ତୁ କିଣିବାକୁ ଆସୁନି। ସେ ତାକୁ ଟିକେ ପାଖକୁ ଡାକିଲା ଏବଂ ପଚାରିଲା, ଆରେ ସମସ୍ତେ ତ ବେଲୁନ କିଣୁଛନ୍ତି, ତୁ କାହିଁକି ନେଉନୁ? ସେ କହିଲା, ନାଇଁ ଆଜ୍ଞା, ମାମା ପାଖରେ ତ ପଇସା ନାହିଁ, ଆଉ ନେବି କ'ଣ? ଓହୋ, ଏଇ କଥା। ହଉ, ମୁଁ ତତେ ଗୋଟେ ବେଲୁନ ସେମିତି ଦେବି, ତୁ ନେ ଖେଳିବୁ। ନା ନାଇଁ ଆଜ୍ଞା, ମୁଁ ପଇସା ଦେବିନି, ଆପଣଙ୍କଠୁ ବେଲୁନ ନେବି, ଏକଥା ହେବନି। ଆରେ ତୁ ବ୍ୟସ୍ତ ହନା ରେ, ତୁ ମନ ଦେଇ ପାଠ ପଢ଼, ଭଲ ଚାକିରି କଲେ ମୋତେ ମୋ ପଇସା ଫେରେଇ ଦେବୁ। ଏମିତି କହିକି ତା ମନଟାକୁ ବୁଝେଇ ଦେଲା। ଏତିକିରେ ପିଲାର ମନ ବୁଝିଗଲା ଏବଂ ସେ ଆଉ ଗୋଟେ ବେଲୁନ ତାକୁ ଦେଲା। ଏମିତି ବହୁତ ବର୍ଷ ଚାଲିଗଲା। ସେ ପିଲାଟା ସତରେ ଭଲ ପାଠ ପଢ଼ି ଜଣେ ଦକ୍ଷ ପୁଲିସ ଭାବେ ସେଇ ଜିଲ୍ଲାରେ ନିଯୁକ୍ତି ପାଇଲା। ସେହି ସମୟରେ ସେ ବେଲୁନ ବାଲା ଆଇସ୍କ୍ରିମ୍ ବିକ୍ରି କରୁଥାଏ, ଆଉ ବେଲୁନ ବିକ୍ରି କଲା ନାହିଁ। ହଠାତ୍ ଥରେ 4ଟି ଗୁଣ୍ଡା ଶ୍ରେଣୀର ପିଲା ଆସି ତାଠାରୁ ଆଇସ୍କ୍ରିମ୍ ଖାଇଲେ। ପଇସା ମାଗିଲା ବେଳକୁ ସେମାନେ ଆଉ ଦେଲେନି। ମିଛରେ କହିଲେ, ଆମେ ପରା ତତେ ଦେଇଦେଇଛୁ। ଏମିତି ଯୁକ୍ତିତର୍କ ଚାଲିଲା। ସେଇ ବାଟ ଦେଇ ସେ ପୁଲିସ ବାଲାଟି ସାଧା ପୋଷାକରେ ଏକ ବାଇକ୍ରେ ଯାଉଥିଲେ। ସେ ବେଲୁନ ବାଲାକୁ ଚିହ୍ନି ପାରିଲେ। ସେ ସେଇଠି ଅଟକିଲେ ଏବଂ ସେମାନଙ୍କ ଯୁକ୍ତିତର୍କ ସବୁ ଶୁଣିଲେ ଏବଂ ପାଖକୁ ଆସିଲେ। ଶେଷରେ ସେ ଗୁଣ୍ଡାମାନେ ଆଇସ୍କ୍ରିମ୍ ବାଲାକୁ ବାଡ଼େଇବା ପାଇଁ ହାତ ବି ଉଠେଇଲେ। ପୋଲିସ ବାଲା ସେଠାରେ ଜଲ୍ଦି ପହଞ୍ଚି ତାଙ୍କ ହାତ ଧରି ପକାଇଲା। କହିଲା, ଇଏ କ'ଣ ହେଉଛି? ଆରେ ଆମେ ଆଇସ୍କ୍ରିମ୍ ଖାଇଥିଲୁ, ପଇସା ବି ଦେଇଥିଲୁ, କିନ୍ତୁ ଏ ଲୋକ କହୁଛି ତମେ ପଇସା ଦେଇନ। ଆଇସ୍କ୍ରିମ୍ ବାଲା କହିଲା, ନାଇଁ ଆଜ୍ଞା, ସେମାନେ ମିଛ କହୁଛନ୍ତି, ମୋଠୁ ଆଇସ୍କ୍ରିମ୍ ଖାଇଲେ ଅଥଚ ପଇସା ଦେଲେନି। ସେଇଠୁ ପୁଲିସ ବାଲା କହିଲା, ମୁଁ ଠିକ୍ ଜାଣିଛି ତମେମାନେ ମିଛ କହୁଛ। ତମେ ଯଦି ଏମିତି ମିଛ ମାନିବନି ଠିକ୍ ସେ, ତମକୁ ନେଇକରି ମୁଁ ଥାନାରେ ପୁରେଇବି, କାହିଁକି ନା ମୁଁ ଜଣେ ପୋଲିସ ବାଲା। ସେଇଠୁ ତ ସେମାନେ ଭୟରେ ଥରିଲେ ଏବଂ ସେଠାରେ ସାଙ୍ଗେ ସାଙ୍ଗେ ପଇସା ଦେଇ ତାଙ୍କ ଭୁଲଟାକୁ ମାନିଲେ ଏବଂ ଜଲ୍ଦି ସେଠାରୁ ପଳାଇଲେ। ତାପରେ ପୋଲିସ ବାଲା ଗଲା ବେଲୁନ ବାଲାର ପାଦ ଛୁଇଁଲା। ଆରେ ଏ କ'ଣ ବାବୁ, ଆପଣ ମୋ ପାଦ ଛୁଉଁଛନ୍ତି? ନା ଆପଣ ମୋତେ ଚିହ୍ନି ପାରୁଛ? ମୁଁ ସେହି ଛୋଟ ପିଲା ଯାହାକୁ ତମେ ମାଗଣାରେ ବେଲୁନ ଦେଇଥିଲ ଏବଂ ମୋତେ ଭଲ ପାଠ ପଢ଼ି ବଡ଼ ଚାକିରି ପାଇଁ ପ୍ରୋତ୍ସାହନ ଦେଇଥିଲ। ଆଜି ଆପଣଙ୍କ ପାଇଁ ମୁଁ ଏତେ ବଡ଼ ହୋଇପାରିଛି ଏବଂ ଆଜି ବି ଆପଣଙ୍କ ପଇସା ନିଅ ଆଉ ମୋତେ ଋଣମୁକ୍ତ କର।